ଭଦ୍ରକ ଜିଲ୍ଲାର ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ଆବିର୍ଭାବର କାହାଣୀ ଚାଲନ୍ତୁ ଆଜି ଜାଣିବା। ଏକଦା ଆରଡ଼ିର ବୈତରଣୀ ନଦୀ କୂଳରେ ଥିବା ଜମିଦାର ରାଜା ନୀଳାଦ୍ରି ସମର ସିଂ ମହାପାତ୍ରଙ୍କ ଚାଷ ଜମିରେ ଚାଷୀଟିଏ ଚାଷ କରୁଥିଲା ଏବଂ ହଠାତ୍ କେଜାଣି ଚାଷ କରୁଥିବା ସମୟରେ ତାର ଲଙ୍ଗଳଟି ଅଟକି ଯାଇଥିଲା। ଆରେ, ହଠାତ୍ କଣ ମୋ ଲଙ୍ଗଳଟି ଅଟକି ଗଲା? ଏଇ ପଥରଟା ଯୋଗୁ ବୋଧେ। ଏ ପଥରରୁ କଣ ଏତେ ରକ୍ତ ବହୁଛି? ବୈତରଣୀ ନଦୀ ପୁରା ଲାଲ ହେଇଗଲାଣି ଏଇ ରକ୍ତରେ। ଏତେ ରକ୍ତ ଦେଖି ଚାଷୀଟି ଡରି ଯାଇଥିଲା ଏବଂ ଏହି ଖବରକୁ ଜଣାଇବା ପାଇଁ ସେ ରାଜାଙ୍କ ନିକଟକୁ ଦୌଡ଼ିଥିଲା। ସାନ୍ତେ, ସାନ୍ତେ! କଣ ହେଲା ଅନନ୍ତ? ସାନ୍ତେ, ଜଲ୍ଦି ବିଲକୁ ଚାଲନ୍ତୁ। ସେଠାରେ ଚାଷ କରୁଥିବା ସମୟରେ ମୋ ଲଙ୍ଗଳ ମୁନରେ ଏକ କଳା ପଥର ବାଜି ସେଥିରୁ ପ୍ରଚୁର ରକ୍ତ ବାହାରୁଛି। ସତରେ ନା କଣ? ହଉ ହଉ, ଚାଲ ଯାଇକି ଦେଖିବା। ସାନ୍ତେ, ସେଇଠାରେ ଦେଖନ୍ତୁ। ଆରେ, ଏଠାରେ ତ ରକ୍ତ ଜାଗାରେ କ୍ଷୀର ବହୁଛି ଏବଂ ଦେଖ, ପଥର ଉପରେ ନାଗସାପ ତାକୁ ଜଗିକି ବସିଛି। ଏ ତ ନିଶ୍ଚୟ ମହାଦେବଙ୍କ ଚମତ୍କାର। ସେହିଦିନ ରାତିରେ ରାଜାଙ୍କ ସ୍ୱପ୍ନରେ ସ୍ୱୟଂ ମହାଦେବ ଆସି କହିଲେ, ରାଜନ, ମୁଁ ହଉଛି ମହାଦେବ। ସେ ପଥର ରୂପରେ ମୁଁ ସେ ବିଲରେ ଆବିର୍ଭାବ ହୋଇଛି। ତାହା ଉପରେ ତୁମେ ଏକ ମନ୍ଦିର ନିର୍ମାଣ କର। ସେହି ସ୍ୱପ୍ନାଦେଶକୁ ମାନି ରାଜା ତୁରନ୍ତ ସେଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଠି ଏବେ ବି ବାବା ଆଖଣ୍ଡଳମଣି ପୂଜା ପାଇ ଆସୁଅଛନ୍ତି।